ଇଏ ମନ୍ତ୍ରୀଙ୍କର ସ୍ତ୍ରୀ ତାଙ୍କ ସୁଦଶା ବ୍ରତଟିକୁ ହଜେଇ ଦେଲେ। ରାଜା ଯାଇକି ରାଣୀକୁ କହିଲେ, ମନ୍ତ୍ରୀଙ୍କ ସ୍ତ୍ରୀ ତିନି ଦିନ ହେଲା ଖିଆପିଆ ଛାଡ଼ିଦେଲାଣି, ତମ ବ୍ରତଟି ତାକୁ ଦେଲେ ହନ୍ତାନି। ଲକ୍ଷ୍ମୀ ବ୍ରତ ଦବାରୁ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡିଲା, ରାଜାଙ୍କର ରାଜ୍ୟ ଛାରଖାର ହେଇଗଲା। ରାଜ ଇଲେକ୍ଟ୍ରୋନିକ୍ସ ପ୍ରେଜେଣ୍ଟ ପକା କମଳ ପୋତ ଛତା, ଶୁଣ ଅବଲୋକରା ପୁରାଣ କଥା ଆଜି ସନ୍ଧ୍ୟା 6ଟାରେ। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ ଆପ୍ ଡାଉନଲୋଡ କରନ୍ତୁ, ଆଉ ଆମ ସବୁ ସିରିଏଲର ଲାଇଭ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just one rupees per day.